नमस्कार। आज हम पढ़िबा कारक विभक्ति सप्तम अध्याय नवम श्रेणी। प्रथम जानिबा जे क्रियापद और कर्म पद विषय। कर्ता कर्ता क्या कहते? जे वाक्यर मुख्य थाए ताकू कर्ता कहते। जेमिति गोटे वाक्य मु कहूची, किए दान कले। प्रश्न अछि किए दान कले, यार उत्तर राजा। अर्थात राजा दान कले। एटा राजा हेउचंती कर्ता। सेपरी कौन दान कले? गाई गुड़ी को। एठारे कर्म हेउची गाई गुड़ी को। काहा द्वारा दान कले? स्वहस्तरे। स्वहस्तरे यार संपर्क अछि करण। काहा को दान कले? भिक्षुक मानकु संप्रदान। केउं ठारु दान कले? राजकोषरु। अपादान। केतेबेले दान कले? प्रभात रे। अधिकरण। आमे जानिबा कारक क्या कहते? वाक्य मध्य क्रियापद सहित अन्य पद मानकर जेउ संबंध रही थाए ताहाकु कारक कहते। यह 6 प्रकार। यह को आधार करी 6 गोटी कारकर परिकल्पना करा जायछि। सेगुडी कौन? सेगुडी होछि कर्ता, कर्म, करण, संप्रदान, अपादान और अधिकरण कारक। प्रथमे जानिबा कर्ता कारक। किछि एग्जांपल देखिबा। विवेकानंद अमेरिका रे ओजस्विनी भाषण देथिले। प्रथम वाक्य रे भाषण देबा क्रियाटी विवेकानंद द्वारा संपादित होइछि। ए वाक्य रे विवेकानंद कर्ता कारक अटंती। तेणु क्रिया जे संपादन करे बा कराए अथवा जहाँ संबंध रे कौनसी क्रिया कुआ जाए ताहाको कर्ता कारक कुआ जाए। साधारणतः क्रियापद पूर्वरु किए बा कौन लगाई प्रश्न कले उत्तर रे कर्ता कारक मिलते। जेपरी किए ओजस्विनी भाषण देथिले? विवेकानंद। तापरे जेउ कर्ता निजे क्रिया संपादन न करी अन्य द्वारा कराए ताहाको प्रयोजक कर्ता एवं जहा द्वारा कराए ताहाको प्रयोज्य कर्ता कहती। किए यज्ञ कराउछंती? यार उत्तर होची राजा। एठारे राजा प्रयोजक कर्ता एवं पुरोहित मानक द्वारा कराउछंती। तेणु प्रयोज्य कर्ता पुरोहित माने। नेक्स्ट अछि कर्म कारक। मार्कोनी रेडियो उद्भावन करथिले। एटा जदि हम प्रश्न करिबा कौन उद्भावन करथिले तार उत्तर हबो रेडियो। अर्थात कर्तार क्रिया साधन रे जहा अभिलषित ताहा कर्म कारक। साधारणतः क्रिया पूर्वरु कौन काहाकू बा केउठी को लगाई प्रश्न कले उत्तर रे हमकु कर्म कारक मिलते। विशेष्य सर्वनाम बा विशेष्य परिवर्ते व्यवहृत जे कौनसी पद बा पद समष्टि कर्म पद रूपे व्यवहृत होई पारे। आ सब जानिबा जे कर्ता कारक रे प्रथम व्यक्ति होइते आ कर्म कारक रे द्वितीय विभक्ति होइते। नेक्स्ट देखिबा करण कारक।
କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ଏଠାରେ କାହା ଦ୍ୱାରା ଗଛ କଟା ହେଉଛି? ଉତ୍ତରରେ କୁରାଢ଼ୀ। ଏଠାରେ କୁରାଢ଼ୀ କ୍ରିୟା ସାଧନର ମାଧ୍ୟମ ଅଟେ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣ କାରକ ହୁଏ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ। ଆଉ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ଅଛି ସମ୍ପ୍ରଦାନ କାରକ। ରାଜା ଦରିଦ୍ର ମାନଙ୍କୁ ଅନୁଦାନ କଲେ। ରାଜା ଦରିଦ୍ର ମାନଙ୍କୁ ଅନ୍ନଦାନ କଲେ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାର ସମ୍ପ୍ରଦାନ କାରକ ହୁଏ। ଯେପରି ଦରିଦ୍ର ମାନଙ୍କୁ। ଯେଉଁଠି ଗ୍ରହିତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି ସେଠାରେ ଗ୍ରହିତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମ କାରକ ହୋଇଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେପରି ଉଦାହରଣ ନେବା, ଧୋବାକୁ ଲୁଗା ଦିଅ। ଧୋବା ଲୁଗାର ପ୍ରକୃତ ଅଧିକାରୀ ନୁହେଁ, କିନ୍ତୁ ତାକୁ ଦିଆଯାଇଥାଏ। ତ ଏହି ଜାଗାରେ ଆମେ ସମ୍ପ୍ରଦାନ କାରକ କରାଯିବ ନାହିଁ, କର୍ମ କାରକ କରାଯିବ। ନେକ୍ସଟ ଅଛି ଅପାଦାନ କାରକ। ଗଛରୁ ପତ୍ର ପଡ଼ିଲା। ଏଠାରେ ଯଦି ପ୍ରଶ୍ନ କରାଯାଏ କେଉଁଠୁ ପତ୍ର ପଡ଼ିଲା ତାର ଉତ୍ତର ହେବ ଗଛରୁ। କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଏହାର ଅନେକ ଉଦାହରଣ ଅଛି। ଯେପରି କ୍ଷୀରରୁ ଘିଅ ବାହାରେ, ତ ଘିଅ କ୍ଷୀରରୁ ଉତ୍ପନ୍ନ ହେଲା, ସେଥିପାଇଁ ଲେଖା ହେଇଛି ଉତ୍ପତ୍ତି। ଶ୍ରମିକ ମାନେ ଆନ୍ଦୋଳନରେ ବିରତ ହେଲେ, ଅର୍ଥାତ୍ ଆନ୍ଦୋଳନ କଲେ ନାହିଁ, ତ ବିରତି ଅର୍ଥରେ ଏଠି ଲେଖାଗଲା। ଆମେ ଜାଣିବା ଯେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ ଅଛି ଅଧିକରଣ କାରକ। ଗଛରେ ପକ୍ଷୀଟି ବସିଛି। ଯଦି ଏଠାରେ ଆମେ ପ୍ରଶ୍ନ କରିବା କେଉଁଠାରେ ବସିଛି, ଉତ୍ତର ହେବ ଗଛରେ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ ବା ଆଧାରାଧିକରଣ ହୁଏ। ଯେପରି ମାଠିଆରେ ଜଳ ଅଛି। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାଯାଏ ତାଠାରେ କାଳାଧିକରଣ ହୋଇଥାଏ। ଯଥା ବର୍ଷା ଋତୁରେ କଦମ ଫୁଲ ଫୁଟେ। ତ ଏହାର ଉଦାହରଣ ଦେଇଛି, ଦେଖିପାରୁଥିବ। ତାର ଅନୁଶୀଳନୀ ଦେଇଛି, କାରକ କାହାକୁ କହନ୍ତି, ତାହା କେତେ ପ୍ରକାର ମୁଁ ସବୁ ଆଲୋଚନା କରିଦେଇଛି। ଏହାର ଅନୁଶୀଳନୀ ତୁମେ ପିଲାମାନେ କରିଦେଇ ପାରିବ। ଏକରୁ 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଅଛି, ତାକୁ ତୁମେ ଖାତାରେ ନିଶ୍ଚୟ କରିବ। ଯଦି ନ ଆସିବ ତାକୁ ଏହି ସେକ୍ସନର କମେଣ୍ଟରେ ପଚାରି ପାରିବ। ତ ଆଜିର କ୍ଲାସ୍ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ এই ଭିଡ଼ିଓଟିକୁ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକ ଭିଡ଼ିଓ ଦେଖିବା ପାଇଁ এই ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବିଭକ୍ତି। ବିଭକ୍ତି ଆମେ ଜାଣିଛନ୍ତି 7 ପ୍ରକାରର, या 7 ଭାଗରେ ବିଭକ୍ତ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, एकवचन, बहुवचन, कारक, कर्ता, कर्म, करण इत्यादि सूचित हुए ताहाକୁ विभक्ति କୁହାଯାଇଥାଏ। प्रथम विभक्ति रे कर्ता कारक होइଥାଏ, ଆଉ एकवचन चिन्ह टी, टा, टे, टाए, टिए
ବ୍ୟବହାର ହୋଇଥାଏ। ସେମିତି ବହୁ ବଚନର ଚିହ୍ନ ଲାଗିଥାଏ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। କର୍ମକାରକ ରହିଥାଏ ଦ୍ୱିତୀୟ ବିଭକ୍ତି। ଏଠାରେ ଏକ ବଚନର ଚିହ୍ନ ଲାଗିଥାଏ କୁ, ଙ୍କୁ, କି, କି, ଠାକୁ ଇତ୍ୟାଦି। ବହୁ ବଚନର ଚିହ୍ନ ଲାଗିଥାଏ ଙ୍କୁ, ମାନଙ୍କୁ, ମାନଙ୍କ, ଠାକୁ, ଗୁଡ଼ିକୁ, ଗୁଡ଼ାକୁ। ସେପରି କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ଏଠାରେ ଏକ ବଚନ ଚିହ୍ନ ଲାଗିଥାଏ ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ। ବହୁ ବଚନ ଚିହ୍ନ ଲାଗିଥାଏ ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ସେପରି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏଠାରେ କୁ, ଙ୍କୁ, କି, କି, ପାଇଁ, ନିମିତ୍ତ, ସକାଶ ର ବ୍ୟବହାର ହୋଇଥାଏ। ଏସବୁ ଏକ ବଚନର ଚିହ୍ନ। ଠିକ୍ ସେପରି ବହୁ ବଚନର ଚିହ୍ନ ଲାଗିଥାଏ କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ। ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୋଇଥାଏ। ଏଠାରେ ଏକ ବଚନର ଚିହ୍ନ ଲାଗିଥାଏ ରୁ, ଠାରୁ, ଉ, ଉଁ, ଠୁ, ଠୁ, ଉଁ, ଠଉ। ସେପରି ବହୁ ବଚନ ଚିହ୍ନ ଲାଗିଥାଏ ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ, ମାନଙ୍କ ପାଇଁ, ମାନଙ୍କ ଠଉ, ଗୁଡ଼ିକରୁ, ଗୁଡ଼ାକରୁ। ସେପରି ଷଷ୍ଠୀ ବିଭକ୍ତି ଏକ ବଚନ ଚିହ୍ନ ହୋଇଥାଏ ର, ଙ୍କ, ଙ୍କର। ବହୁବଚନ ଚିହ୍ନ ହୋଇଥାଏ ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଅଧିକରଣ କାରକରେ ସପ୍ତମ ବିଭକ୍ତି ହୋଇଥାଏ। ଏଠାରେ ଏକ ବଚନର ଚିହ୍ନ ଲାଗେ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ। ବହୁ ବଚନ ଚିହ୍ନ ଲାଗେ ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିକ ଠେଇଁ, ଗୁଡ଼ିକ ଠେଇଁ। ବିଭକ୍ତିର ବ୍ୟବହାର ପ୍ରଥମ ବ୍ୟକ୍ତି କେଉଁଠାରେ ବ୍ୟବହାର ହେଇଥାଏ ଦେଖିବା। ପ୍ରଥମ ପଏଣ୍ଟରେ କର୍ତ୍ତା କାରକରେ ପ୍ରଥମ ବ୍ୟକ୍ତି ହୋଇଥାଏ। ଯେପରି ରାମ ଖାଉଅଛି, ଏଠାରେ ରାମ କର୍ତ୍ତା, ଆଉ ଏଠାରେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ଦ୍ୱିତୀୟ ପଏଣ୍ଟରେ ସମ୍ବୋଧନରେ ପ୍ରଥମ ବ୍ୟକ୍ତି ହୋଇଥାଏ। ସମ୍ବୋଧନ କହିଲେ କାହାକୁ ଡାକିବା, ଯେପରି ପ୍ରଧାନେ ବସନ୍ତୁ, ବାଳକେ ବୁଲମାନ, ଏଠାରେ ପ୍ରଥମ ବିଭକ୍ତି ହୋଇଥାଏ। ତୃତୀୟ ପଏଣ୍ଟ କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତି ହୋଇଥାଏ। ଯେପରି ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। ସେଥିରେ କ୍ରିୟାପଦ ନଥିବ। କେତେକ ଅବ୍ୟୟ ପଦ ଯୋଗରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ଯେପରି ବୋଲି, ରମା ବୋଲି, ବୋଲି ଗୋଟିଏ ଅବ୍ୟୟ ପଦ। ସେପରି କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମ ବିଭକ୍ତି ହୋଇଥାଏ। ଉଦାହରଣ ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ଏଠାରେ ପ୍ରବନ୍ଧ ଏକ କର୍ମବାଚ୍ୟ, ତେଣୁ ଏଠାରେ ପ୍ରଥମ ବିଭକ୍ତି ହୋଇଥାଏ। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି ହୋଇଥାଏ। ଉଦାହରଣ କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳନ୍ତି, ତ 11 ଏକ ସଂଖ୍ୟା, ତ ଏଠାରେ ପ୍ରଥମ ବିଭକ୍ତି ହୋଇଥାଏ। ନେକ୍ସଟ ଦେଖିବା ଦ୍ୱିତୀୟ ବିଭକ୍ତି ର ବ୍ୟବହାର। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଉଦାହରଣ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟକୁ, ଏଇଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ପଏଣ୍ଟ ଅଛି ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଉଦାହରଣ ଦେଶ ଦ୍ରୋହୀକୁ ଦିକ୍। ନେକ୍ସଟ ପଏଣ୍ଟ ଅଛି ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ। ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି। ବ୍ୟାପ୍ତି ଅର୍ଥ କହିଲେ 4 ଦିନକୁ ବା 4 ଦିନ ବ୍ୟାପୀ। ସେପରି ନିକଟ ଅର୍ଥ ଆଉ ଦୂରାର୍ଥକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନିକଟ ଆଉ ପାଖ ବା ଦୂର। ଯେପରି ଆମେ କହିବା କଟକକୁ ଭୁବନେଶ୍ୱର 30 କିଲୋମିଟର। ନେକ୍ସଟ ପଏଣ୍ଟ ଅଛି ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତା କର୍ମକୁ
एपरी फलिला तो ये द्वितीय विभक्ति रे जीवो। नेक्स्ट पॉइंट अछि विप्सा बा द्विरुक्ति बुझाय पई द्वितीय विभक्ति होइते। विप्सा कहले बारंबार जेपरि दिन को दिन मास को मास वर्ष को वर्ष। नेक्स्ट पॉइंट अछि कर्मवाच्य बा भाववाच्य रे कर्तार द्वितीय विभक्ति होइते। उदाहरण तुमको आज घर को जीवा को हेबा एठारे तुमको भाववाच्य सॉरी तुमको कर्मवाच्य। नेक्स्ट एग्जांपल अछि राम को खेली आसे एठारे राम को भाववाच्य हिसाब रे निया जायथे। नेक्स्ट अछि मूल्य अर्थ रे द्वितीय विभक्ति। मूल्य कहले टंका को खंडे पान तो टंका को एठी मूल्य हिसाब रे निया जायथे एठारे द्वितीय विभक्ति होइते। तापर अछि उपयुक्त बा तुलना अर्थ रे द्वितीय विभक्ति होइते। तुलना करिया उदाहरण जहा को जीए बिरी की चाउल तिनते दिए तो एक उदाहरण करा जाउछि बिरी सहित चाउल रो तो एठारे द्वितीय विभक्ति हेबो। नेक्स्ट आमे देखिबा तृतीय विभक्ति रो व्यवहार। करण कारक रे तृतीय विभक्ति होइते। उदाहरण सामंत चंद्रशेखर काठी रे पहाड़ रो उच्चता मापुथिले तटरे काठी रे करण कारक रे जाउछि। नेक्स्ट पॉइंट अछि क्रिया विशेषण रे तृतीय विभक्ति। पवन धीरे बहुछि पवन बहे समस्त जानि तो जो धीरे लागिछि एटारे क्रिया विशेषण होइछि। नेक्स्ट पॉइंट अछि मूल्य अर्थ रे तृतीय विभक्ति। जेंति ऊपर हम पढ़िथिले मूल्य अर्थ रे द्वितीय मध्य होछि तो तृतीय विभक्ति मध्य होछि 10 टंका रे कड़ाई पान। नेक्स्ट एग्जांपल 10 टंका रे गोटिए नड़िया। नेक्स्ट पॉइंट देखियो बेसी उना हीन सान बड़ ए सब रे मध्य तृतीय विभक्ति होइते। उदाहरण होछि हरि मो ठारू बयस रे सान बा उना। नेक्स्ट अछि नाम गोत्र जाति वर्ण स्वभाव प्रकृति ए सब रे तृतीय विभक्ति होइते। उदाहरण से गोत्र रे काश्यप से वर्ण रे कला से जाति रे करण अटे ए सब क्षेत्र रे तृतीय विभक्ति होइते। आउ केउंटी होइते अंग विकार रे तृतीय। अंग विकार कहले कोनोसी शरीर अंग रो त्रुटि जेपरि हरि हाथ रे केम्पा तो हाथ गोटे अंग त्रुटि होछि केम्पा। नेक्स्ट पॉइंट अछि क्रिया समाप्ति बा फल प्राप्ति बुझाइले काल और मार्गवाचक शब्द रे तृतीय होइते। उदाहरण नेबा 2 वर्ष रे पोलो काम सरिला तो समय केते नेला ना 2 वर्ष तो एटी फल प्राप्ति हला 2 वर्ष पर तो ये गोटे क्रिया समाप्ति बा गोटे समय बा काल को बुझाइला। सेमति मार्ग को मध्य बुझाइले तृतीय होइते। नेक्स्ट पॉइंट कारण बा हेतु अर्थ रे तृतीय होइते। मुनि अभिशाप रे जदुवंश क्षय गला। नेक्स्ट पॉइंट प्रयोजनार्थक बा बारणार्थक पद जोग रे तृतीय होइते। प्रयोजन आ बारण। उदाहरण नेबा चरित्र नथिले गुण रे की प्रयोजन। नेक्स्ट उदाहरण नेबा बुद्धि नथिले विद्या रे की फल। तापरे चतुर्थी विभक्तिर व्यवहार जानिबा संप्रदान कारक रे चतुर्थी विभक्ति होइते। मान्यवर राज्यपाल भिन्नक्षम को गाड़ी दान कले तो एठारे भिन्नक्षम को चतुर्थी विभक्ति होइते। नेक्स्ट पॉइंट निवारण अर्थ रे चतुर्थी। मशा को धुआं दियो तो मशा जो रहउछन धुआं देबा तो एक निवारण हला तो ए क्षेत्र रे मध्य चतुर्थी विभक्ति होइते। नेक्स्ट पॉइंट निमित्तार्थे चतुर्थी विभक्ति। स्वर्ग को निशुणी नाही
ତ ସ୍ୱର୍ଗ ପର୍ଯ୍ୟନ୍ତ ନିଶୁଣି ନାହିଁ। ତ ଏଠାରେ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ ଜାଣିବା ପଞ୍ଚମୀ ବିଭକ୍ତିର ବ୍ୟବହାର। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯେପରି ଗଛରୁ ପତ୍ର ପଡ଼ିଲା। ନେକ୍ସଟ ପଏଣ୍ଟ, ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ତ ଏଠାରେ କାରଣ ଅଛି, ଯେ ନିଜ ଦୋଷ ଗୋଟେ କାରଣରେ ଯାଉଛି। ନେକ୍ସଟ ପଏଣ୍ଟ ଅଛି ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। କଥାରୁ କାମ ଅଲଗା ହେଲେ ଗଲା। ନେକ୍ସଟ ପଏଣ୍ଟ ଅଛି ତୁଳନାତ୍ମକ ଭାବେ ଉତ୍କର୍ଷ ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଏଠାରେ ଉତ୍କର୍ଷ କଣ ନା ତୁଳନା ଅଧିକ, ଅପକର୍ଷ କଣ ନା ତୁଳନା କମ। ସିଂହ ହାତୀଠାରୁ ବେଶୀ ବଳବାନ, ଏଠାରେ ଉତ୍କର୍ଷକୁ ବୁଝାଉଛି। ସେପରି ହୀରା ସୁନାଠାରୁ ମୂଲ୍ୟବାନ, ଏଠାରେ ଅପକର୍ଷକୁ ବୁଝାଉଛି। ଏଠାରେ ପଞ୍ଚମୀ ବିଭକ୍ତି ହବ। ସେପରି ନେକ୍ସଟ ପଏଣ୍ଟ, ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ ତାହାକୁ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ, ପୁରୀ ଠାରୁ ପୂର୍ବକୁ ସମୁଦ୍ର। ଏଠାରେ ସେ କହୁଛି ଯେ ସମୁଦ୍ର ପୁରୀ ଠାରୁ ପୂର୍ବକୁ। ତ ଦିଗ ନିର୍ଣ୍ଣୟ ହେଲେ ଏଠାରେ ପଞ୍ଚମୀ ବିଭକ୍ତି ହବ। ନେକ୍ସଟ ପଏଣ୍ଟ, ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି ହୋଇଥାଏ। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ। ତ ଏଠାରେ ଗୋଟିଏ କାଳର ଚିହ୍ନ ଦେଖଉଛି ଯେ କାର୍ତ୍ତିକ ଠାରୁ। ନେକ୍ସଟ ପଏଣ୍ଟ, ଅସମାପିକା କ୍ରିୟା ଲୋପ ହେଲେ ସେହି କ୍ରିୟାର କର୍ମ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସେ କୋଠାରୁ ଦେଖୁଛି। ତ କୋଠାରୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ ପଏଣ୍ଟ, ରକ୍ଷାର୍ଥ ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ଏଠାରେ ବିପଦରୁ ହେଉଛି ପଞ୍ଚମୀ ବିଭକ୍ତି। ନେକ୍ସଟ ଜାଣିବା ଷଷ୍ଠୀ ବିଭକ୍ତି। କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ସମ୍ବନ୍ଧ ପଦ ଭାବରେ ପରିଚିତ। ନଦୀର ଜଳ, ହରିର ବହି, ଏସବୁ ଏହାର ଏକ୍ସାମ୍ପଲ ବା ଉଦାହରଣ। ସମ୍ବନ୍ଧ ବିଭିନ୍ନ ପ୍ରକାରର ହୋଇପାରେ। କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟ ଜନକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ ପ୍ରଭୃତି। ପ୍ରଥମେ ଜାଣିବା କାରକ ସମ୍ବନ୍ଧ। କାରକ 6 ବାହାରିବେ, ତ ତେଣୁ ସମ୍ବନ୍ଧ ପଦ ମଧ୍ୟ ଷଡ଼ବିଧ। କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। ନେକ୍ସଟ ଅଛି କର୍ତ୍ତୃ ସମ୍ବନ୍ଧ। ସମୟର ଗତି ଅନିର୍ବାର୍ଯ୍ୟ, ଏଠାରେ ସମୟ ଗତି କରୁଅଛି। ଏହି ପଦଟି କର୍ତ୍ତା, ତେଣୁ ସମୟ ଗତି ପଦଟି କର୍ତ୍ତୃ ସମ୍ବନ୍ଧରେ ପ୍ରକାଶ କରୁଅଛି। ସେପରି ଆମ୍ଭ ମାନଙ୍କ କର୍ତ୍ତବ୍ୟ। ନେକ୍ସଟ ଅଛି କର୍ମ ସମ୍ବନ୍ଧ। ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। କରଣ ସମ୍ବନ୍ଧ। ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲେ। ଏଠାରେ ଗଦାର ଆଘାତ ଅର୍ଥ ଗଦା ଦ୍ୱାରା ଆଘାତ, ଅର୍ଥାତ୍ ଗଦା ପଦଟି କରଣ ସମ୍ବନ୍ଧରେ ପ୍ରକାଶ ପାଉଅଛି। ସେପରି ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଅଛି। ସମ୍ପ୍ରଦାନ ସମ୍ବନ୍ଧ କହୁଛି ଭିକାରୀର ତ୍ରୁଟି, ଅପାଦାନ ସମ୍ବନ୍ଧ କହୁଛି ହାତୀର ଭୟ। ଅଧିକରଣ ସମ୍ବନ୍ଧ କଣ କହୁଛି ନା ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମନମୁଗ୍ଧ କରେ। ଏଠାରେ କଳାର ଅନୁରାଗ ହଉଛି କଳାରେ ଅନୁରାଗ, ତେଣୁ କଳାର ପଦଟି ଅଧିକରଣ ସମ୍ବନ୍ଧ ପ୍ରକାଶ କରୁଅଛି। ସେବ୍ୟ ସେବକ ସମ୍ବନ୍ଧ, ପ୍ରଭୁଙ୍କ ଭୃତ୍ୟ। ଜନ୍ୟ ଜନକ ସମ୍ବନ୍ଧ, ହରିର ପୁଅ। ଆଧାର ଆଧେୟ ସମ୍ବନ୍ଧ, ପୁଷ୍କରିଣୀର ଜଳ। କାର୍ଯ୍ୟ କାରଣ ସମ୍ବନ୍ଧ, ପରିଶ୍ରମର ଫଳ। ବିଶେଷଣ ସମ୍ବନ୍ଧ, ଗୁଣର ପିଲା। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଇଁଷିର ସିଂହ। ଅଭେଦ ବା ରୂପକ ସମ୍ବନ୍ଧ, ଜ୍ଞାନର ପ୍ରଦୀପ।
ବ୍ୟାପ୍ତି ସମ୍ବନ୍ଧ ସପ୍ତାହର ଛୁଟି। ବ୍ୟାପ୍ତି ତ ବୁଝିପାରୁଛୁ, କୌଣସି ସପ୍ତାହ ବା ଗୋଟେ ମାସ ଇତ୍ୟାଦି। ସମାର୍ଥରେ ଷଷ୍ଠୀ ବିଭକ୍ତି, ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ବିନା ପରି ପ୍ରତି ଆଦି ଯୋଗରେ ଷଷ୍ଠୀ ବିଭକ୍ତି, ତୁମ ବିନା ମୋର ଗତି ନାହିଁ। ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି, ଜଳର ନିମନ୍ତେ ସେ ନଦୀକୁ ଗଲା। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି, କାଳିଦାସ କବି ମାନଙ୍କର ମଉଢମଣି। ଗୋଟିକର ଗୁଣ ବା ଦୋଷ ଦ୍ୱାରା ଅନ୍ୟଠାରୁ ପୃଥକ କରି ନିର୍ଦ୍ଧାରଣ କଲେ ଷଷ୍ଠୀ ବିଭକ୍ତି ହୋଇଥାଏ। ନେକ୍ସଟ ଆମେ ଜାଣିବା ସପ୍ତମୀ ବିଭକ୍ତିର ବ୍ୟବହାର। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଯେପରି ବର୍ଷା କାଳରେ କଦମ ଫୁଟେ। ଭାବେ ସପ୍ତମୀ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ବିପ୍ସା ଅର୍ଥରେ ସପ୍ତମୀ, ବିପ୍ସା କହିଲେ ବାରମ୍ବାର, ଦେଶେ ଦେଶେ, ଘରେ ଘରେ ଇତ୍ୟାଦି। ପ୍ରୟୋଜନାର୍ଥକ ଶବ୍ଦରେ ସପ୍ତମୀ ବିଭକ୍ତି, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ। ନେକ୍ସଟ ଅଛି ଅନ୍ୟାନ୍ୟ ସାଦୃଶ୍ୟ ଅସାଦୃଶ୍ୟ ରେ ସପ୍ତମୀ, ଭାଇ ଭାଇରେ କଳି ସାଦୃଶ୍ୟ ଅର୍ଥରେ। ଘରେ ବାହାରେ ନିନ୍ଦା ଅସାଦୃଶ୍ୟ ଅର୍ଥରେ। ନେକ୍ସଟ ପଏଣ୍ଟ ସାଧୁ ନିପୁଣ କୁଶଳ ପଟୁ ଦକ୍ଷ ଆଦି ଯୋଗରେ ସପ୍ତମୀ, ସେ ବ୍ୟାକରଣରେ ପଟୁ। ସେ ରାମ ସଙ୍ଗୀତରେ ନିପୁଣ। ତ ଆମେ ଜାଣିଲେ ଯେ ସାତଟା ବିଭକ୍ତି ବିଷୟରେ ଆଉ ତାର ବ୍ୟବହାର ବିଷୟରେ। ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା ଦରକାର ଯେ ଏହାର ବ୍ୟବହାର ଆମେ କିପରି କରିବା। ଏଠାରେ ଦ୍ୱିତୀୟ ବିଭକ୍ତିକୁ ଆମେ ଯଦି ହିସାବକୁ ନେବା, ତାହେଲେ ଏଠାରେ ପ୍ରତି ବାକ୍ୟରେ ଲେଖା ହେଇଥିବ ରାମକୁ, ଶ୍ୟାମକୁ, ତ ଏଠାରେ କୁ ଆସୁଛି। ତୃତୀୟରେ ବିଭକ୍ତିରେ ରେ ଆସୁଥିବ, ରେ ନହେଲେ ଦ୍ୱାରା। ଚତୁର୍ଥୀରେ ପାଇଁ ନହେଲେ ନିମିତ୍ତର ବ୍ୟବହାର କରାଯାଉଥିବ। ପଞ୍ଚମ ବିଭକ୍ତିରେ ରୁ, ଆଉ ଷଷ୍ଠୀରେ ର, ସପ୍ତମ ବିଭକ୍ତିରେ ରେ ର ବ୍ୟବହାର କରାଯାଉଥିବ। ତ ୟାକୁ ନେଇ ତୁମେ ଜାଣିପାରୁଥିବ ଯେ এই ବିଭକ୍ତିର ବ୍ୟବହାର କିପରି କରାଯାଇ ପାରିବ। ଏରେ ଏକ ଅନୁଶୀଳନ ଦେଇଛି। ପ୍ରଥମ ପ୍ରଶ୍ନ ଅଛି ବିଭକ୍ତି କାହାକୁ କୁହନ୍ତି, ଏହା କେତେ ପ୍ରକାରର। ଏହା ତୁମେ କରିବ ଖାତାରେ, ନ ଆସିଲେ ଏହାର କମେଣ୍ଟ ସେକ୍ସନରେ ଏହାକୁ ଲେଖିବ।